ପ୍ରତିବର୍ଷ ଗଣେଶ ପୂଜା ଯେବେ ଆସେ, ମୋ ଜେଜେମା ଏହିପରି ମୁଦୁକ କରି ପୂଜା କରିଥାନ୍ତି। ଆଜି ଏହି ରେସିପିଟି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଏକ ନୂଆ ପ୍ରକାରର ମୁଦୁକର ରେସିପି। ଏହି ରେସିପିଟି ଆପଣମାନେ ଯେକୌଣସି ପୂଜା ପର୍ବାଣୀରେ ପ୍ରସ୍ତୁତ କରିପାରିବେ। ଏହି ମୁଦୁକଟି 5ରୁ 6 ଦିନ ବି ଆପଣମାନେ ଷ୍ଟୋର କରିକି ରଖିପାରିବେ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରଥମେ ଆମେ ଅଟାକୁ ନେବା। ଯେଉଁଟାରେ ଆମେ ରୁଟି ବନାଉ, ସେହି ଅଟା ହିଁ ଆମେ ନେବା। ଏଠି ଦେଖନ୍ତୁ, ଗୋଟେ କପ୍ ଆଉ ତାର ଅଧା ମୁଁ ଅଟାକୁ ନେଲି। ଏହାକୁ ଆମେ ହାଲକା ଭାଜିଦେବା। 5ରୁ 7 ମିନିଟ୍ ଆମେ ଲୋ ଫ୍ଲେମ୍ରେ ହିଁ ଅଟାକୁ ଭଲ ଭାବରେ ଭାଜିବା। ଭାଜି ହୋଇ ଆସିଲେ ଅଟାରୁ ଟିକେ ବାସ୍ନା ବି ବାହାରିବ, ଅଟା ବାସ୍ନାଟି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 5 ମିନିଟ୍ରେ ଆମର ଅଟାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେବାକୁ ଆସୁଛି। ଏହାକୁ ଲୋ ଫ୍ଲେମ୍ରେ କମ୍ ସେ କମ୍ 8ରୁ 10 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଭାଜିବାକୁ ଦେବା। ଦେଖନ୍ତୁ, ଅଟାର ବାସ୍ନା ବି ପଳେଇ ଆସିଲାଣି। ଆମର ଏତିକି ହେବା ଦରକାର। ବହୁତ ଭାଜିବାନି, 5ରୁ 10 ମିନିଟ୍ ହିଁ ଭାଜିବା। ଗୋଟେ ନଡ଼ିଆକୁ କୁରି ଦେଇଛି, ଏହାକୁ ଆମେ ଭାଜିଦେବା ଅଳ୍ପ ଟିକେ ଚିନି ପକାଇକି। ଆପଣମାନେ ଯେତେ ମିଠା ଖାଇବେ, ଚିନି କିମ୍ବା ଗୁଡ଼କୁ ବି ଆପଣମାନେ ପକାଇ ପାରିବେ। ଏହାକୁ ପକାଇକି ଆମେ 4 ମିନିଟ୍ ଭାଜିଦେବା। 4 ମିନିଟ୍ ଭାଜି ହୋଇ ଆସିଲେ ତାର କଲର୍ ବି ଚେଞ୍ଜ ହୋଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ନଡ଼ିଆ ବି ଭାଜି ହୋଇ ଆସିଲାଣି। ଏବେ ଆମେ ସେଥିରେ ଗୁଜୁରାତି ଆଉ ଲବଙ୍ଗକୁ ଗୁଣ୍ଡ କରିଥିଲି, ତାହାକୁ ଆମେ ପକାଇଦେବା। ଅଳ୍ପ ଟିକେ ଚିନି ପକାଇକି ଏହାକୁ ଗୁଣ୍ଡ କରିଦେଲେ ଜଲ୍ଦି ଗୁଣ୍ଡ ହୋଇଯାଇଥାଏ। ନଡ଼ିଆ ବି ଭଲ ଭାବରେ ଭାଜି ହୋଇ ଆସିଲାଣି। ଏହାକୁ ଆମେ ସାଇଡ୍ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଆମେ ଭଜା ହୋଇଥିବା ଅଟାରେ ଗୋଟେ ଖାସ୍ତା ପ୍ରସ୍ତୁତ କରିବା। ଅଳ୍ପ ଟିକେ ଆମେ 2ରୁ 3 ଚାମଚ ତେଲ କିମ୍ବା ଘିଅକୁ ଆପଣମାନେ ଏଡ୍ କରିପାରିବେ। ଘିଅ ନେଲେ ଆମର ଅଟାରେ ଟିକେ ବାସ୍ନା ଭଲ ଆସିଥାଏ। ଏହାର ଆମେ ଖାସ୍ତା ଗୋଟେ ପ୍ରସ୍ତୁତ କରିବା। ଘିଅକୁ 3 ଚାମଚ ପକେଇଦେଲି। ଏହାକୁ ଆମେ ଭଲ ଭାବେ ଚକଟିବା କିମ୍ବା ଏମିତି ହାତରେ ମିକ୍ସ କରିବା ଅଟା ଆଉ ଘିଅକୁ। ଦେଖନ୍ତୁ କେମିତି ମୁଁ ଖାସ୍ତା ପ୍ରସ୍ତୁତ କରୁଛି। ଆପଣମାନେ ଖାସ୍ତା ହେଇଗଲା ବୋଲି କେମିତି ଜାଣିବେ? ଦେଖନ୍ତୁ, ହାତ ମୁଠା କଲେନି କି ପୁରା ଏକାଥରକୁ ନେଇକି ଗୋଟେ ମୁଠା ହେଇଯାଉଥିବ, ତାହେଲେ ଆପଣମାନେ ଜାଣିବେ ଯେ ଏହାର ଖାସ୍ତା ପ୍ରସ୍ତୁତ ହେଇଗଲା। ସେଥିରେ ଆମେ ଅଳ୍ପ ଟିକେ ଲୁଣକୁ ପକେଇଦେବା ଆଉ ଅଳ୍ପ ଟିକେ ସୋଢ଼ା ଖାରକୁ ବି ପକେଇବା। ସୋଢ଼ା ଖାର ପକେଇବା ଦ୍ୱାରା ଭିତରୁ ଟିକେ ସଫ୍ଟ ହେଇଥାଏ। ଯେମିତି ଆମେ ଅଟା ଚକଟୁ, ସେମିତି ହିଁ ଆମେ ଏହାକୁ ଚକଟି ଦେବା। ଯଦି ମୋ ଚ୍ୟାନେଲରେ ନୂଆରେ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦେବେ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଅଟା ପୁରା ଚକଟି ଦେଲିଣି। ଏହାକୁ ଆମେ ଭଲ ଭାବରେ 5ରୁ 10 ମିନିଟ୍ ଏହାକୁ ଆମେ ଭଲ ଭାବେ ଚକଟିବା। ଆପଣମାନେ ଚାହିଁଲେ ଏଇଠି ଆଉ ଥରେ ଟିକେ ତେଲ କିମ୍ବା ଘିଅର ୟୁଜ୍ କରିପାରିବେ। ଭଲ କି ଅଟା ଦଳା ବି ଆମର ହେଇସାରିଲାଣି। ଏହାକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଏହାକୁ ଆଉ ଥରେ କାଢ଼ିବା ଆଉ ଅଳ୍ପ ଟିକେ ସେଥିରେ ତେଲ ପକାଇକି ଏହାକୁ ଆଉ 5 ମିନିଟ୍ ଆମେ ହାତରେ ଚକଟି ଦେବା ଭଲିକି। ଏହାକୁ ଆମେ ସାଇଡ୍ କରିଦେବା। ଏବେ ଯେଉଁ ଆମେ ନଡ଼ିଆ ପୁର କରିଛୁ, ତାହାକୁ ଆମେ ଗୋଲ ଗୋଲ ଆକାରରେ ଦେଇଦେବା। କାହିଁକି ନା ଆମେ ପିଠା କଲାବେଳେ ଆମକୁ ସୁବିଧା ହେବ, ତ ଆମେ ଏହାକୁ ଗୋଲ ଗୋଲ କରିଦେବା। ଏବେ ଆମେ ମୁଦୁକ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଅଟାକୁ ଆଉ ଟିକେ ଚକଟିକି ଏହାକୁ ମୁଁ ଯେମିତି ଆମର ରୁଟି ଯେଉଁ ସାଇଜ୍ର କରାଯାଏ, ସେମିତି ହିଁ ମୁଁ ରୁଟି ଆକାର ଗୋଟେ ଗୁଳାକୁ ନେଇଗଲି। ଏହାକୁ ଆମେ, ଦେଖନ୍ତୁ ଆପଣମାନେ, ସ୍କ୍ରିନ୍ ଉପରେ ମୁଁ କେଉଁ ଟାଇପ୍ର କରୁଛି, ଏହାକୁ ଆପଣମାନେ ସେଇ ଟାଇପ୍ର ହିଁ କରିବେ। ଆମର ପୁର ଟିକେ ଅଧିକ ବଡ଼ ହେବା ଦରକାର ଆଉ ଭିତର ଯେଉଁ ଖଳି ଆମେ ଯେଉଁ କରିଛୁ, ତାହାକୁ ପୁରା ଏକଦମ ପତଳା କରିବା ଦରକାର। ଏହାଦ୍ୱାରା ଆମର ପିଠାର ଟେଷ୍ଟ ବହୁତ ଟେଷ୍ଟ ଲାଗିଥାଏ ଆଉ ଭଲ ବି ହୋଇଥାଏ। ଦେଖନ୍ତୁ, ଯେତେ ପତଳା କରିବା, ପିଠାର ଟେଷ୍ଟ ସେତେ ଭଲ ଆସିଥାଏ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ କରିଛି। ଏବେ ଆମେ ସେଥିରେ ନଡ଼ିଆ ପୁରକୁ ଏଡ୍ କରିଦେବା। ଏହାକୁ ଦେଖନ୍ତୁ, ଆମର ଆଉ ଅଟା ବି ଗୁଳା ବି ବାହାରି ପଡ଼ିଲାଣି। ଏହାକୁ ଆମେ ଅଳ୍ପ ଟିକେ ତେଲ ହାତ ହେଇକି ଏହାକୁ ଆମେ ଗୋଟେ ରାଉଣ୍ଡ ସେପ୍ ଗୋଲ ଆକାରରେ ପୁରା ପ୍ଲେନ୍ କରିଦେବା। ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଦେଖି ଚାଲି ଯାଉଛନ୍ତି, ଗୋଟେ ବି ଲାଇକ୍ ଦେଉନାହାନ୍ତି। ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକି ନା ଭିଡ଼ିଓ କରିବା ପଛରେ ବହୁତ କଷ୍ଟ ବି ପଡ଼ିବାକୁ ପଡ଼ୁଛି, କିଚେନରେ ବହୁତ ଟାଇମ୍ ବି ଠିଆ ହେବାକୁ ପଡ଼ୁଛି। ତ ଭିଡ଼ିଓକୁ ଥରେ ପ୍ଲିଜ୍ ଗୋଟେ ଥର ଲାଇକ୍ କରିଦିଅ। ଆପଣମାନେ ଚାହିଁଲେ ସାନ ସାଇଜ୍ ବି କରିପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲା। ତା ଉପରେ ଆମେ ମୁଦୁକକୁ ପକାଇଦେବା। ବହୁତ ଏକାଥରକୁ ପକାଇବାନି, ଅଳ୍ପ ଅଳ୍ପ କରି ପକାଇବା। ଲୋ ଫ୍ଲେମ୍ରେ ହିଁ ତେଲ ଆମର ରହିବା ଦରକାର। ତା ଉପରେ ଆମେ ଢାଙ୍କୁଣୀକୁ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇକି ହିଁ ଆମେ ମୁଦୁକକୁ ଏହାକୁ ଆମେ ଫ୍ରାଏ କରିବା, କାହିଁକି ନା ଏହା ଫାଟିଯିବାର ଚାନ୍ସ ଥାଏ। ତ ଆମେ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇକି ଫାଷ୍ଟ 4ରୁ 5 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇକି ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ ଢାଙ୍କୁଣୀ ଖୋଲିଲେ ଚଳିବ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କରୁଛି। ଏହି ମୁଦୁକ 7ରୁ 8 ଦିନ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଏହା କିଛି ବି ଖରାପ ହେବ ନାହିଁ କି କିଛି ବି ହେବନି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଲା ପରେ ଏହାକୁ ଆମେ କାଢ଼ିଦେବା ଆଉ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ନେକ୍ସଟ ପ୍ରୋସେସ୍ରେ ହେଲା ଆମେ ଗୋଟେ ଚିନି ଶିରା ପ୍ରସ୍ତୁତ କରିବା। ଯେଉଁ କପ୍ରେ ମୁଁ ଅଟା ନେଇଥିଲି, ସେଇ କପ୍ରେ ହିଁ ଗୋଟେ କପ୍ ଚିନିକୁ ଦେଇଦେଲି। 5ରୁ 6 ଚାମଚ ଆମେ ପାଣିକୁ ଆଡ଼୍ କରିବା। ବହୁତ ପାଣି ଦେବାନି, କାହିଁକିନା ଆମକୁ ବହୁତ ଟାଇମ୍ ଲାଗେ। ବହୁତ ପାଣି ଦେଲେ ଶିରା ହେବା ପାଇଁ ବହୁତ ଟାଇମ୍ ଲାଗେ। ଆମର ଯେଉଁ ଚିନି ଶିରା ପୁରା ହ୍ୱାଇଟ୍ ହେଇକି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ଏ ଟାଇପ୍ର ହିଁ ଶିରା ହେବା ଦରକାର। ଏହାଦ୍ୱାରା ଆମର ପିଠା ଭଲ ରହିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଏମିତି ଯେତେବେଳେ ଶିରାଟା ହ୍ୱାଇଟ୍ ହେଇଯିବ ନା, ତା ଉପରେ ଆମେ ପିଠାମାନଙ୍କୁ ପକାଇଦେବା। ଚିନି ଶିରାରେ ଏହାକୁ ପକାଇକି ଆମେ 3ରୁ 4 ମିନିଟ୍ ହିଁ ଏହାକୁ ଆମେ ଫ୍ରାଏ କରିବା। ଯେମିତି ଶିରା ଆମର ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ଦେଖନ୍ତୁ, ଜାଣିପାରିବେ ଆଗକୁ ଦେଖିଲେ। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ହେଇସାରିଲାଣି ଆମର ପିଠାମାନେ। ଏହାକୁ ଏହି ଏହି ଟାଇମ୍ରେ ହିଁ ଏହାକୁ ଆମେ ବାହାରକୁ କାଢ଼ିଦେବା, ଆଉ ବହୁତ ଟାଇମ୍ ରଖିବାନି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମୁଦୁକ ଖଜା। ଏହି ଟାଇପ୍ର ନୂଆ ମୁଦୁକ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ। ଆପଣମାନେ ଗଣେଶ ପୂଜା ନେଇ ଯେକୌଣସି ପୂଜାରେ ବି ହିଁ ତିଆରି କରିପାରିବେ। ରହିଲି, ନମସ୍କାର।